देखो मोर भी चिट्टी मिट्टी उड़े आसली देखो गच মন্দ কি হস কান্দ আଜି কাই লাগে সবু সমান। তুমি জাଣିଛ ଏଇ ଚାରି ଗୋଟିଆ ମାନଙ୍କୁ ଗଲେ ବିଶ୍ୱାସ କରିବ, କିଛିଟା ଦୁଇ ଗୋଟିଆ ଅଛନ୍ତି କେବେ ତାଙ୍କୁ ବିଶ୍ୱାସ କରିବ, କାରଣ ଧୋକେବାଜ। ଆଉ ମୋର ଏଇ ଭିଡ଼ିଓ ବନେଇବାର କାରଣ ଆପଣ ଭାବିବେନି କି ମୁଁ ଖାଇବା ଦେଉଛି ଭିଡ଼ିଓ ବନେଇ, ନା, ଏମାନଙ୍କୁ ଖାଦ୍ୟ ଦେଲେ ବହୁତ ଆନନ୍ଦ ଖୁସି ମିଳେ, ଆଉ ଏମାନଙ୍କୁ ଖାଦ୍ୟ ଦେବାଟା ହିଁ ବହୁତ ଭଲ। ଆଉ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ବାଟରେ ଯେଉଁ କୁକୁର ଗାଈ ମାନଙ୍କୁ ଦେଖୁଛନ୍ତି, ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଏଥିରେ ଭଗବାନ ସନ୍ତୁଷ୍ଟ ହେବେ। ଆଉ କିଛି ଗରିବ ଲୋକଙ୍କୁ ବି ଦାନ କରନ୍ତି। ଇଏ ହେଲା ମୋ ଚିଣ୍ଟୁ, ଇଏ ହେଲା ମୋ ମିଣ୍ଟୁ। देखो मोर भी चिट्टी मिट्टी उड़े आसली देखो गच মন্দ কি হস কান্দ আজি কাই লাগে সবু সমান। তুমি ଜାଣିଛ ଏଇ ଚାରି ଗୋଟିଆ ମାନଙ୍କୁ ଗଲେ ବିଶ୍ୱାସ କରିବ, କିଛିଟା ଦୁଇ ଗୋଟିଆ ଅଛନ୍ତି କେବେ ତାଙ୍କୁ ବିଶ୍ୱାସ କରିବ, କାରଣ ଧୋକେବାଜ। ଆଉ ମୋର ଏଇ ଭିଡ଼ିଓ ବନେଇବାର କାରଣ ଆପଣ ଭାବିବେନି କି ମୁଁ ଖାଇବା ଦେଉଛି ଭିଡ଼ିଓ ବନେଇ, ନା, ଏମାନଙ୍କୁ ଖାଦ୍ୟ ଦେଲେ ବହୁତ ଆନନ୍ଦ ଖୁସି ମିଳେ, ଆଉ ଏମାନଙ୍କୁ ଖାଦ୍ୟ ଦେବାଟା ହିଁ ବହୁତ ଭଲ। ଆଉ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ବାଟରେ ଯେଉଁ କୁକୁର ଗାଈ ମାନଙ୍କୁ ଦେଖୁଛନ୍ତି, ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଏଥିରେ ଭଗବାନ ସନ୍ତୁଷ୍ଟ ହେବେ। ଆଉ କିଛି ଗରିବ ଲୋକଙ୍କୁ ବି ଦାନ କରନ୍ତି। ଇଏ ହେଲା ମୋ ଚିଣ୍ଟୁ, ଇଏ ହେଲା ମୋ ମିଣ୍ଟୁ।